नमस्कार बिग ब्रेकिंग को स्वागत करुच्छी स्मृति लग्न आपण जानते राज्य में 18-44 वर्ष वयस्क व्यक्ति वर्तमान टीकाकरण प्रक्रिया चली टीका ने व्याकुल लोक मैंने सतर्क हो जातु कारण एवं साइबर ठक आक्टिव अच्छा आपण मोबाइल को मैसेज आसू एवं आपण ओपन करने सब डाटा आपण लिक होगा सहित आकाउंट खाली हो जाए प्रथम देखा रिपोर्ट तापर डिस्कशन आरंभ कर छोट भूल पाई खाली हो पारे अकाउंट आक्टिव हेले अदृश्य ठक लॉकडाउन ने बढ़ी पारे साइबर अपराध सतर्क कला कमिशनरेट पुलिस लॉकडाउन रो सुजोग नहीं थप पकाइबा आरंभ कले साइबर अपराधी मद हो कि खाद्य विभिन्न अफर दे लुटी पारती टा केवल से नुहे बैंक क्रेडिट कार्ड वेबसाइट गुड़िक नकली इमेल मेसेज जरिया लोकों सह कर जोजोग पर अकाउंट नंबर पासवर्ड इत्यादि चोरी करी खाली करी दौंट बैंक अकाउंट एप्रिल 1,19,63,000 लुट करता बेले भुवनेश्वर रु लुट हो 74,00,000 साइबर क्राइम रोकवाक भुवनेश्वर में काम करुच्ची साइबर हेल्प डेस्क एपर्यंत 5,36,140 टंका फेर आने सफल होइछि साइबर हेल्प डेस्क लॉकडाउन समय देखो विभिन्न दुकान बजार सब बंद रोचे एसेंशियल सामग्री लिमिटेड समय पर तार दुकान बजार खोला रोचे लोकंर जातायात गुटाए कटक लागू कराई कोविड को आखिरी रखी ए परिस्थितिर फायदा जेहेतु इ कमर्स ट्रांजाक्शन बढ़ो ऑनलाइन ट्रांजाक्शन बढ़ो यार फायदा नापी किसी प्रकृति लोक निहाती चेषा करेंगे समस्त सतर्कता अवलम्बन करने को पड़ो निजर पर्सनल इनफर्मेसन ओटीपी डेट अफ बर्थ अकाउंट नंबर आधार नंबर इत्यादि क्या सेयार कर लटेरी को लुट्र नुआ तरीका भाव बाछि साइबर ठक लटेरी जीति छक लोकं मेसेज और इमेल पठाई लोभ देखा सह जीति राशि को पठाईवाई कोरियर चार्ज दाबी करते टेक्नोलोजी को व्यवहार कर अपराधी मैंने अपराधर तरीका भी बदल इंटरनेट यूजेबिलिटी लोकों पाखे पहुँचा दरकार लोक नो हाउनेस रहा दरकार क्योंकि लोक इंटरनेट यूजेबिलिटर किसी इनफर्मेसन रमी यूज करता कौन सन्देश अच्छी केमी सोशल मीडिया कंपनीज मैंने मेन्टेन करुँ किसी मात्र आम निजक प्रतिहत कर साइबर क्राइम साइबर क्राइम विक्टिम्स हवा पूर्व तो प्रथम जिन आसवि आप्लिकेसन ओरिएंटेड बा वालेट ओरिएंटेड बा लिंक ओरिएंटेड जो फ्रॉडुलेंस होती एंड्रॉइड आप्लिकेसन से उपर सबुठ मोस्ट इंपोर्टेंट आम अवेयर रहा कौन अननोन नंबर आसी लिंक क्लिक करवा नहीं कौन क्यूआर कोड को स्कैन करने पूर्व आम तार पुंगानुपुख वेरिफिकेशन करता सहित आम जेकोसी आंगेलू टेक्नोलोजिकाली जदि कौन लिंक आसूसी कौन स्पैम रिपोर्ट्स आसमें अवॉइड करवा समय बदली व्यस्तबहुल जीवन में सुरखुरी में काम करने टेक्नोलोजी सहायता ने मनीष हाथ पहात मोबाइल स्विच टीपी चुटकी में बहु कम करेक्नोलोजी मनीषर जीवन को जी सहज करपद मुह को ठेली साइबर अपराध एवं दिनक दिन एत भयंकर धारण कलाजे सबु वर्गर लोक यह कबल में पड़गले भुवनेश्वर संतोष जेना रिपोर्ट अर्गस न्यूज ए बाबद्रे में आईटी एक्सपर्ट को सहित आलोचना करबा किंतु प्रथमे हम रिपोर्टर रोशन को पाकु जिबा पई चाहिबे रोशन एमिती घटना बारंबार आसुची साइबर ठक माने विभिन्न माध्यम रे लोकों को ठकु चंती एवं टीकाकरण वर्तमान एक माध्यम होईची कि जेहेतु मेसेज आसुची रजिस्ट्रेशन पई जो लोक माने व्याकुल अछंती से माने ओपन करुछंती लिंक एवं ता परे अकाउंट मध्य खाली हे जाउची कोन अपडेट होची देखो निश्चित भाव में वर्तमान जितेबाड़ टीकाकरण लोक व्याकु अच्छा विशेषकर आम जब देखा 18-44 वर्ष एज पर वर्तमान टीकाकरण चलती एज वर्ग अधिक लोक जो मैंने कि कमनली मोबाइल यूज करती तेणु यही टाइम वर्तमान साइबर अपराधी मैंने पुणि थे आक्टिव हो जाती सबु लोक गोटे अननोन नंबर रू मेसेज आसूसी आप टीका नाक चाहते कि लिंक में क्लिक करूँ डाउनलोड करूँ आपण रजिस्ट्रेशन करूँ कि यहाँ गोटे भूल जिनस जिते बड़े भी ये जो लिंक टी से पठाई थे से लिंक रे क्लिक करेंगे आपण मोबाइल संपूर्ण मोबाइल हैक हो मोबाइल रे जहाँ भी तथ्य अच्छी फोन नंबर अच्छी किसी फोटो अच्छी कि वीडियो अच्छी जहाँ भी तथ्य अच्छी से सबू तथ्य को सेपरेट करें से सबू तथ्य से चोरी करेंगे
ବିଶେଷ କରି ଗୋଟେ ବଡ଼ କଥା ହେଲା, ବର୍ତ୍ତମାନ ଆମେ ଯଦି ଦେଖୁଛେ ଆମର ପ୍ରତିଟି ବ୍ୟାଙ୍କ ଆକାଉଣ୍ଟରେ ମୋବାଇଲ ନମ୍ବର କନେକ୍ଟ ହୋଇକି ରହୁଛି ଏବଂ ମୋବାଇଲ ନମ୍ବର ସହିତ ବ୍ୟାଙ୍କ ଆକାଉଣ୍ଟର ଲିଙ୍କେଜ୍ ରହୁଛି, ତେଣୁ ଯେତେବେଳେ ସେମାନେ ମୋବାଇଲକୁ ହ୍ୟାକ୍ କରୁଛନ୍ତି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ସେମାନେ ଅପରେଟ୍ କରିପାରିବେ ଏବଂ ସେଥିରୁ ମଧ୍ୟ ଟଙ୍କା ଗାୟବ କରିପାରିବେ। ତେଣୁ ବହୁ ଲୋକଙ୍କ ପାଖକୁ ଏଭଳି ମେସେଜ ଆସୁଛି, କିଛି ଉଦାହରଣ ମଧ୍ୟ ରହିଛି ଯେ ଜଣେ ପୋଲିସ ଅଫିସରଙ୍କ ପାଖକୁ ମେସେଜ ଆସିଥିଲା କିନ୍ତୁ ସେଥିରେ କିଛି ବନାନ ଭୁଲ ଥିଲା ଯାହାକୁ ନେଇ ସେ ସତର୍କ ହୋଇଯାଇଥିଲେ ଏବଂ ସାଇବରର ଯେଉଁମାନେ ଏକ୍ସପର୍ଟ ଅଛନ୍ତି ତାଙ୍କ ସହିତ କଣ୍ଟାକ୍ଟ କରି ସିଏ ଠକେଇରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ତେଣୁ କେବଳ ଜଣେ ନୁହଁ, ବହୁ ଲୋକଙ୍କ ପାଖକୁ ଏଭଳି ମେସେଜ ଆସୁଛି। ସାଧାରଣ ଲୋକଙ୍କୁ ନିବେଦନ, ଯେଉଁମାନେ ବି ବର୍ତ୍ତମାନ ଟିକାକରଣ ପାଇଁ ଇଚ୍ଛୁକ ଅଛନ୍ତି, ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ପୋର୍ଟାଲ ଅଛି, କୋୱିନ୍ ପୋର୍ଟାଲ କୁହନ୍ତୁ କିମ୍ବା ଆରୋଗ୍ୟ ସେତୁ କୁହନ୍ତୁ, ଯେଉଁ ଗଭର୍ଣ୍ଣମେଣ୍ଟ ଅଥରାଇଜଡ୍ ୱେବସାଇଟ୍ ଗୁଡ଼ିକ ଅଛି ସେଥିରେ ସେମାନେ ରେଜିଷ୍ଟ୍ରେସନ କରନ୍ତୁ। କୌଣସି ବି ମୋବାଇଲ ନମ୍ବରରୁ ଯଦି ମେସେଜ ଆସୁଛି ତାକୁ ସେମାନେ ବିଶ୍ୱାସ କରନ୍ତୁନି, କାରଣ ସେଥିରେ ଯଦି ଆପଣ କ୍ଲିକ୍ କରୁଛନ୍ତି ଆପଣଙ୍କ ପୁରା ସିଷ୍ଟମ ହ୍ୟାକ୍ ହୋଇଯିବ ଏବଂ ସବୁ ତଥ୍ୟ ଚୋରି ମଧ୍ୟ ହୋଇଯାଇପାରେ। ନିଶ୍ଚିତ ଭାବରେ ବାବଦରେ ଲୋକଙ୍କୁ ସଚେତନ ରହିବାର ଆବଶ୍ୟକତା ଅଛି। ଲିଙ୍ଗରାଜ ସେଠୀ ଆଇଟି ଏକ୍ସପର୍ଟ ମୋ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସେଠୀ, ସ୍ୱାଗତ କରୁଛି ଆପଣଙ୍କୁ ଅର୍ଗସ ନ୍ୟୁଜ୍କୁ। ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଗୁଣପୁରର ଜଣେ ପୋଲିସ ଅଧିକାରୀ ଯେତେବେଳେ ମେସେଜ ଆସିଥିଲା ବନାନ ଭୁଲ ଥିଲା, ସ୍ପେଲିଂ ଭୁଲ ଥିଲା, ଡାଉଟ୍ କରିକି ସେ ଜାଣିଲେ ଯେ ଏଭଳି ଘଟଣା ଘଟୁଛି, କିନ୍ତୁ ସାଧାରଣ ଲୋକ ବ୍ୟାକୁଳ ଅଛନ୍ତି ଟିକା ପାଇଁ। ବର୍ତ୍ତମାନ ସମୟରେ ଲିଙ୍କ ଓପନ୍ କରିବା ସ୍ୱାଭାବିକ କଥା, ସେମାନେ କେମିତି ବର୍ତ୍ତିବେ ଏବଂ କିଭଳି ସେମାନଙ୍କୁ ଆଡଭାଇସ୍ ରଖିବେ ଆପଣ? ଭିଡିଓଟି ଦେଖେଇଲେ ସେଥିରେ ବି ଆମେ ଯେତେବେଳେ ଲକଡାଉନ ଷ୍ଟାର୍ଟ ହେଇଥିଲା ସେତେବେଳେ ବି ମୁଁ ସନ୍ତୋଷ ବାବୁ ଆପଣଙ୍କ ଯିଏ ରିପୋର୍ଟର ଅଛନ୍ତି ସିଏ କନେକ୍ଟେଡ୍ ହେଇଥିଲେ, ଆମେ ତାଙ୍କୁ ଏଇ ଜିନିଷ ବି ସଚେତନ କରିବା ପାଇଁ ଆମେ ସାଇବର ଏକ୍ସପର୍ଟ ମାନେ କହିଥିଲୁ ଯେ ଲକଡାଉନରେ ନୂଆ ନୂଆ ପନ୍ଥା ସାଇବର ଏକ୍ସପର୍ଟ ଯୋଉ ସାଇବର କ୍ରିମିନାଲ୍ସ ମାନେ ୟୁଜ୍ କରୁଛନ୍ତି, ଯୋଉ କେତେବେଳେ କୋଉ ପନ୍ଥା ଆପଣେଇବେ ସେଟା ନା ସାଇବର ଏକ୍ସପର୍ଟ ମାନେ ଜାଣନ୍ତି ନା କମନ୍ ମ୍ୟାନ୍ ବି ଜାଣନ୍ତି। ତ ଆମର ଟିକେ ସଚେତନତା ହିଁ ଆମକୁ ସେଫ୍ ଗାର୍ଡସ୍ ନେଇପାରିବ। ଦ୍ୱିତୀୟ କଥା, ଯୋଉ ମେସେଜଟି ଆପଣ ସ୍କ୍ରିନ୍ରେ ଦେଖାଉଛନ୍ତି ଟାଇନି ଡଟ୍ URL ଯୋଉଟା ଆମର ଆସୁଛି ଟାଇନି ଡଟ୍ ସିସି, ସେଗୁଡ଼ାକୁ ଆମେ ଫ୍ରି, ଯଦି ଆମ ସାଇବର ଭାଷାରେ ତାକୁ ସ୍ପାମ୍ ସର୍ଭର ବା ସ୍ପାମ୍ ଫ୍ରି ସର୍ଭର୍ସ ଆମେ କହୁ, ଯେଉଁଥିରେ କି ଜଣେ ଫ୍ରିଲି ସେ ସର୍ଭରକୁ ୟୁଜ୍ କରି ଆପଣଙ୍କୁ ହ୍ୟାକ୍ କରିପାରିବ, ଆପଣ ଡାଟା ଚୋରି କରିପାରିବ। ଏଥିରେ ଯୋଉ କନସେପ୍ଟଟା ଆପଣ କହିଲେ, ତା ଦେହରେ ମୁଁ ଗୋଟେ ଛୋଟ ଜିନିଷ କହିଲେ, ଯୋଉ URL ଆସୁଛି ସେଇ URLକୁ ଯଦି ଆପଣ କ୍ଲିକ୍ କରୁଛନ୍ତି ସେ URLରେ ଆପଣଙ୍କର ମୋବାଇଲର ଯେକୌଣସି ଡାଟା, ଇଭିନ୍ ହ୍ୱାଟ୍ସଆପ୍ ନମ୍ବର ବି ସେମାନେ କ୍ରାକ୍ କରିବେ। ଯେମିତିକି ଜେନେରାଲ ପ୍ରୋଗ୍ରେସନ, GP ପ୍ରୋଗ୍ରେସନ ଆମକୁ କୁହାଯାଏ, GP ପ୍ରୋଗ୍ରେସନରେ ଆପଣଙ୍କ ଆକାଉଣ୍ଟରେ ଯେତେ ଜଣ କଣ୍ଟାକ୍ଟ ଡିଟେଲ୍ସ ଥିବ ସେ ସମସ୍ତଙ୍କ ପାଖକୁ ଏଗେନ୍ ସେମାନଙ୍କ କଣ୍ଟାକ୍ଟ ତାଙ୍କ ପାଖକୁ ପଳେଇଲେ ସେମାନେ ସେ କଣ୍ଟାକ୍ଟ ମାନଙ୍କୁ ମଧ୍ୟ ସେଇ ମେସେଜ୍ ଫରୱାର୍ଡ କରିବେ। ତ ଏଇଟାକୁ ଯୋଉ ଭାଇରାଲି ଗ୍ରୋଥ୍ ହୁଏ, ସେ ଭାଇରାଲି ଗ୍ରୋଥ୍ ସେଗମେଣ୍ଟରେ ଧରନ୍ତୁ ଜଣଙ୍କ କଣ୍ଟାକ୍ଟ ଆମେ ପାଇଲେ ତାର ଯୋଉ 100 କଣ୍ଟାକ୍ଟ, ପୁଣି 100 ଆଉ 100 ଯୋଉ କଣ୍ଟାକ୍ଟ, ତ ସେମାନେ ଭାଇରାଲି ଗ୍ରୋଥ୍ କରିକି ଚାଲନ୍ତି, ତାଙ୍କ ପାଖରେ ବହୁତ ସାରା ଡାଟାବେସ୍ ହେଇଯାଏ। ତ ସେ ଡାଟାବେସ୍କୁ, ଯୋଉ ଡାଟା ଚୋରି କନସେପ୍ଟକୁ ଆମେ ରୋକିବାକୁ ହେଲେ ଆମେ ସେ ଲିଙ୍କ ଉପରେ କ୍ଲିକ୍ କରିବାନି। ମୁଁ ଆପଣଙ୍କୁ ଆଗରୁ ବି ମଧ୍ୟ ମିଡ଼ିଆରେ ମୁଁ ଆୱେର୍ କରେଇଥିଲି ଯେ କୌଣସି ଅନ୍ୟ ଲିଙ୍କସରେ ଆପଣମାନେ କ୍ଲିୟର କରନ୍ତୁ ନାହିଁ। ଯୋଉ କୋଭିଡ ପାଇଁ ଯୋଉ ଟିକାକରଣ ହଉଛି, ଆଗରୁ ବି ସାର୍ ଯୋଉଗୁଡା କହିଲେ ଯେ ଆମର 3 ପ୍ରାଇମ୍ ସେଗମେଣ୍ଟ ଅଛି, ଗୋଟେ ହଉଛି ଆରୋଗ୍ୟ ସେତୁ ଥ୍ରୁ ଆପଣ କରିପାରିବେ, ଦ୍ୱିତୀୟ ହଉଛି କୋୱିନ୍ ଆମର ପୋର୍ଟାଲ, ଗଭର୍ଣ୍ଣମେଣ୍ଟ ପୋର୍ଟାଲ, ଗୋଟେ ଉମାଙ୍ଗ, ଏ 3 ଛଡା ଆଉ କୌଣସି ଲିଙ୍କ ବା କୌଣସି ଇଏ ଉପରେ ଆପଣ କ୍ଲିକ୍ କରନ୍ତୁ ନାହିଁ। ଆପଣ ଟିକା ନେଇଛନ୍ତି କି, ଆପଣ ଟିକା ନବା ପାଇଁ ଚାହୁଁଛନ୍ତି କି, ଯୋଉମାନେ ବ୍ୟାକୁଳ ହେଇକି ଅଛନ୍ତି, ରେଜିଷ୍ଟ୍ରେସନ କରିପାରିନାହାନ୍ତି, ସ୍ଲଟ ବୁକିଂ କରିପାରିନାହାନ୍ତି, ତ ସେମାନେ ତାକୁ ଓପନ କରିବା ଦ୍ୱାରା ସେମାନଙ୍କର ହ୍ୱାଟ୍ସଆପ୍ ନମ୍ବର ଯାଉଛି, ତା ସହିତ ଯେଭଳି ଭାବରେ ଆପଣ କହୁଥିଲେ ପୁରା ଆକାଉଣ୍ଟ ଖାଲି ହେଇଯାଉଛି, ସେମାନେ କିଭଳି ସଚେତନ ରହିବାର ଆବଶ୍ୟକତା ରହୁଛି? ଦେଖନ୍ତୁ, ଗାଁ ଗହଳିରେ ଯୋଉ ସ୍ୱାସ୍ଥ୍ୟ କର୍ମୀ ମାନେ ଅଛନ୍ତି ସେମାନେ ଟେକ୍ନୋଲୋଜିକାଲି କିଛି ମାତ୍ରାରେ ଆୱେର ଅଛନ୍ତି ଯେ ଏଇ 3 ସେଗମେଣ୍ଟକୁ ଉମଙ୍ଗ, ଆରୋଗ୍ୟ ସେତୁ ଆଉ କୋୱିନ୍ ଛାଡ଼ିଦେଲେ ଆଉ କୌଣସି ଦ୍ୱାରା ରେଜିଷ୍ଟ୍ରେସନ ହଉନାହିଁ, ଯଦି ବି ହଉଛି ସେଇ ଲୋକମାନେ ଯୋଉମାନେ ଗାଁ ଗହଳିର ଲୋକ ଅଛନ୍ତି ସେମାନେ ଯେଉଁ ଜାଗାରେ ଯାଉଛନ୍ତି ଟିକାକରଣ କରୁଛନ୍ତି ସେଠି ତାଙ୍କର ସ୍ୱାସ୍ଥ୍ୟକର୍ମୀ ମାନେ ତାଙ୍କୁ ହେଲ୍ପ କରୁଛନ୍ତି। ଏଠି ଗୋଟିଏ ଜିନିଷ ରହିଲା, ଗ୍ରାଉଣ୍ଡ ରିଏଲିଟିରେ ଆମେ ସ୍ୱାସ୍ଥ୍ୟକର୍ମୀ ମାନଙ୍କୁ ଯଦି ଅବଗତ କରାଇପାରିବା ଯେ ଏଇସବୁ ଜିନିଷ ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କି ଏଇ 3 ଥ୍ରୁରେ କରନ୍ତୁ, ଅଦର କୌଣସି ମେସେଜେସ୍ ଆସୁଛି ତା ଉପରେ କ୍ଲିକ୍ କରନ୍ତୁ ନାହିଁ, ତାହେଲେ ମୁଁ ଭାବୁଛି
ଗ୍ରାଉଣ୍ଡ ଲେବୁଲରେ ଯେଉଁମାନେ ଗାଁ ଗହଳି ନିକଟ ଗାଁ ଗହଳି ରହୁଛନ୍ତି ସେମାନେ ମଧ୍ୟ ଏସବୁ ଜିନିଷକୁ ଆୱେର୍ ହେଇପାରିବେ। ଦ୍ୱିତୀୟ ଜିନିଷ ଆର ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ସେମାନେ ଆପଣ ଡାଟାଙ୍କୁ ନେଇ ଇଣ୍ଟରନେଟ୍ ମାଧ୍ୟମରେ ବହୁତ ଜାଗାରେ ୟୁଜ୍ କରିବେ, ଯେଉଁଟାକି ସେମାନଙ୍କ ଟାର୍ଗେଟ୍ ଓରିଏଣ୍ଟେଡ୍ ଏବେ ଅର୍ବାନ୍ ସିଟିଜ୍ ଅଛି, କାରଣ ଅର୍ବାନ୍ ସିଟିଜ୍ ଲୋକମାନେ ମୋଷ୍ଟ ଆଗ୍ରେସିଭ୍ ରିଗାର୍ଡିଂ ଟିକା ନେବା ସେଗମେଣ୍ଟରେ। ତ ମୁଁ କହିବି ଏଇଟା ଟାର୍ଗେଟ୍ ହେଉଛି ଅର୍ବାନ୍ ସିଟିଜ୍ ମାନଙ୍କ ପାଇଁ, ଆଉ ନୋ ଡାଉଟ୍ ଏଇଟା ବି ଆମେ କହିପାରିବା ନାହିଁ ଯେ ଗାଁ ଗହଳିରେ ହେଉନି, କିନ୍ତୁ ଗ୍ରାଉଣ୍ଡ ଲେବୁଲରେ ଯେ ଆମେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଏସବୁ ଜିନିଷରେ ଅବଗତ କରାଇପାରିବା, ତ ଡେଫିନେଟ୍ଲି ଆମେ ଆର ସାଇବର କ୍ରାଇମ୍କୁ କୌଣସି ମାତ୍ରାରେ ରୋକିପାରିବା। କ'ଣ ଅନୁଭବ କରନ୍ତି ଆପଣ, ସାଇବର ସେଲ୍ କେତେ ଆକ୍ଟିଭ ରହିଛି ରାଜ୍ୟରେ? ଦେଖନ୍ତୁ ସାଇବର ସେଲ୍ର ଆକ୍ଟିଭ କଥା ଆମେ ତ କହିବାନି, କାରଣ ଆମର ଯେଉଁ ଲେବୁଲରେ ସାଇବର କ୍ରାଇମ୍ ବଢ଼ି ଚାଲିଛି ସେଇ ମାତ୍ରାରେ ଆମ ପାଖରେ ନା ରିସୋର୍ସେସ୍ ଆପଏଣ୍ଟେଡ୍ ଅଛି ଗଭର୍ଣ୍ଣମେଣ୍ଟ ଦ୍ୱାରା, ନା ଟେକ୍ନୋଲୋଜିକାଲ ଅପଗ୍ରେଡେସନ୍ସ ଅଛି। ଦେଖନ୍ତୁ ବିଭିନ୍ନ ବିଗତ ଦିନରେ ଆପଣ ଯେଉଁ ଦେଖେଇଲେ, ଯେଉଁ ଷ୍ଟାଟିଷ୍ଟିକ୍ସ ଦେଖେଇଲେ, ଲାଷ୍ଟ 4 ମାସର ଷ୍ଟାଟିଷ୍ଟିକ୍ସ ଭିତରେ ଯେତିକି ମାତ୍ରାରେ ଆମର ପଇସା ଯାଇଛି ଦୈତ୍ୟନଗରୀରୁ, ଆଉ ଯେତିକି ମାତ୍ରାରେ ପୋଲିସ ମାନେ ରିକଭର କରିଛି ତାର ଅତି ନ୍ୟୁନ ମାନର ଆମେ କହିପାରିବା। ଧରନ୍ତୁ 3 କୋଟି ଗଲାବେଳେ ଆମେ 5 ଲକ୍ଷ ରିକଭର କରିପାରୁଛେ, କେଉଁଠି ନା କେଉଁଠି ଆମେ ଟେକ୍ନୋଲୋଜିକାଲ ହ୍ୟୁମାନ ରିସୋର୍ସେସ୍ର କମି ରହିଛି ବା ଏକ୍ସପର୍ଟାଇଜ୍ର କମି ରହିଛି। ତ ଏହି ଜାଗାରେ ଗୋଟିଏ ସଜେସନ୍ ହେବ ଯେ ଆମର ପୋଲିସ ଡିପାର୍ଟମେଣ୍ଟ ଆହୁରି ଅପଗ୍ରେଡ୍ ହେବାକୁ ପଡ଼ିବ, ଆହୁରି ନୂଆ ନୂଆ ଯେଉଁ ଚୋରି ହେଉଛି ତା ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ନୂଆ ନୂଆ ସଫ୍ଟୱେୟାର୍ସ, ନୂଆ ନୂଆ ଏକ୍ସପର୍ଟସ୍ ଆଉ ହ୍ୟୁମାନ ରିସୋର୍ସେସ୍କୁ ୟୁଟିଲାଇଜ୍ କରିବାକୁ ପଡ଼ିବ। ସେଥିରେ ସଫଳ ହୋଇପାରୁଛନ୍ତି, ଏଭଳି କ୍ଷେତ୍ରରେ ସାଇବର ସେଲ୍ ଅଧିକ ଆକ୍ଟିଭ ହେବା ଦ୍ୱାରା ହୁଏତ ଏସବୁ ଘଟଣାକୁ ରୋକାଯାଇପାରିବ। ଏବଂ ଯୋଉ କଥା ଆପଣ କହିଲେ ସାଧାରଣ ଲୋକମାନଙ୍କୁ ସଚେତନ କରିବା ପାଇଁ, ଗଣମାଧ୍ୟମ କ୍ଷେତ୍ରରେ ତ ସେମାନେ ସଚେତନ ହେଉଛନ୍ତି, ଆହୁରି ଅନେକ ଉପାୟ ଅବଲମ୍ବନ କରିବାର ଆବଶ୍ୟକତା ରହୁଛି। ନିଶ୍ଚିତ ଭାବରେ ଦେଖନ୍ତୁ ଆମର ଏଇ ସାଇବର କ୍ରାଇମ୍ ସେଗମେଣ୍ଟରେ ବହୁତ ସାରା NGO ମଧ୍ୟ କାମ କରୁଛନ୍ତି, ଆଉ ସବୁଠୁ ମ୍ୟାକ୍ସିମମ୍ ଧନ୍ୟବାଦ ଦେବି ଯେଉଁ ଯେଉଁ ବନ୍ଧୁମାନେ ଜର୍ନାଲିଷ୍ଟ ବନ୍ଧୁମାନେ ଯେଉଁମାନେ ଏଇସବୁ ଜିନିଷ ପାଇଁ ସନ୍ତୋଷ ବାବୁ ହୁଅନ୍ତୁ ୟା ଫିର୍ ସରୋଜ ସାର୍ ହୁଅନ୍ତୁ, ଯେଉଁମାନେ ଡେଫିନେଟଲି ଏମାନେ ଏନହାନ୍ସ କରୁଛନ୍ତି ଆୱାରନେସ୍କୁ, ସାଇବର କ୍ରାଇମ୍ ଆୱାରନେସ୍କୁ। କାରଣ ଗୋଟିଏ ଜିନିଷ ସାଇବର କ୍ରାଇମ୍ ରୋକିବାକୁ ହେଲେ ପ୍ରଥମ ଜିନିଷ ହେଉଛି ଆମେ କେତେ ଆୱାର ରହିବା, ଆଉ ସେଇଟା ହେଉଛି ପ୍ରଥମ ଅସ୍ତ୍ର। ଯେତିକି ଆମେ ଆୱାର ରହିବା ସେତିକି ଆମେ ରୋକିପାରିବା। ଦ୍ୱିତୀୟ କଣ୍ଡିସନ ହେଉଛି ଆମେ ଲୋଭର ବଶବର୍ତ୍ତୀ, କୌଣସି ଅଫରର ବଶବର୍ତ୍ତୀ ହେବା ନାହିଁ। ତୃତୀୟ ଜିନିଷ ଆମେ ଯେତେବେଳେ ଆୱେର ହେବା, ଆମ ପାଖକୁ କୌଣସି ଲିଙ୍କ୍ସ ଆସିବ, କୌଣସି ଫୋନ୍ କଲ୍ସ ଆସିବ, କୌଣସି ଅଫର୍ସ ଆସିବ ୟା ଫିର୍ କୌଣସି ମେସେଜେସ୍ ଆସିବ, ତ ଆମେ ନିଜକୁ ପ୍ରୋଟେକ୍ଟ କରିପାରିବା, ଦ୍ୟାଟ୍ ଇଜ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ସେଇ ଯେଉଁ ଆୱାରନେସ୍ର କମି, ତ ମୁଁ ବହୁତ ଧନ୍ୟବାଦ ଦିଏ, ଆମର କିଛି ମାତ୍ରାରେ ଆୱାରନେସ୍ ବଢ଼ିଛି ବିଗତ ଲକ୍ଡାଉନ୍ ଠୁ ଆଜିକା ଲକ୍ଡାଉନ୍ ମଧ୍ୟରେ ଲୋକମାନେ ବହୁତ ଆୱେର ହେଇଛନ୍ତି, ବହୁତ ଆୱାରନେସ୍ ବଢ଼ିଛି, ଆଉ ଲୋକମାନେ ପ୍ରତିବାଦ ବି କରୁଛନ୍ତି। ଯେତିକି ଆମକୁ କହିଲେ ପୋଲିସ ବନ୍ଧୁଙ୍କ ପାଖକୁ ଜଣେ ଆସିଥିଲା, ସେ ଲିଙ୍କ୍ ସେ ସାଇବର ଏକ୍ସପର୍ଟ ମାନଙ୍କ ସହିତ କଣ୍ଟାକ୍ଟ କଲେ, ଆମେମାନେ ଓପନ୍ ଅଛୁ ଟୁ ହେଲ୍ପ ଦ ପିପୁଲ। ଯଦି ବି କାହାର କୌଣସି ପ୍ରକାର ଅସୁବିଧା ହେଉଛି ସାମ୍ବାଦିକ ବନ୍ଧୁମାନଙ୍କ ଥ୍ରୁରେ ହଉ କି ପୋଲିସ ଡିପାର୍ଟମେଣ୍ଟ ଥ୍ରୁରେ ହଉ, ଆମେମାନେ ସାହାଯ୍ୟ କରିବା ପାଇଁ ଓପନ୍ ଅଛୁ। ଆଉ ଏଥିରେ ସବୁଠୁ ବଡ଼ ଜିନିଷ ଯେଉଁ ଟେକ୍ନୋଲୋଜିକାଲ ଅପଗ୍ରେଡେସନ୍, ଯେତେବେଳେ ଚୋରି ହେଇଯାଉଛି ସେତେବେଳେ ଆମେ ପୋଲିସ ପାଖକୁ ଯାଉଛେ, ସେଠି ଟେକ୍ନୋଲୋଜିକାଲ ଅପଗ୍ରେଡେସନ୍ ଦରକାର ହେଉଛି, ହ୍ୟୁମାନ ରିସୋର୍ସେସ୍ ତାଙ୍କ ପାଖରେ ନାହିଁ ୟା ଫିର୍ ତାଙ୍କ ଯେଉଁ ସମୟ ସାପେକ୍ଷ ହେଇପାରୁନାହାନ୍ତି ବା ସେଇ ଲେବୁଲର ଲୋକମାନେ ଆପଏଣ୍ଟ ହେଇନାହାନ୍ତି ଯେଉଁଠିକି ତାଙ୍କ ପାଖରେ ସେତିକି ସମୟ ରହିବ ସାଇବର କ୍ରାଇମ୍ ଇନଭେଷ୍ଟିଗେଟ୍ କରିବା ପାଇଁ। ତ ସେ ଜାଗାରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମେ ସାଇବର କ୍ରାଇମ୍ ହେବା ପୂର୍ବରୁ ନିଜକୁ ରୋକିବାକୁ ହେଲେ ଆମେ ଆୱେର ରହିବାକୁ ପଡ଼ିବ ଆମ ତାର କିନ୍ତୁ ହ୍ୟୁମାନ ରିସୋର୍ସ ଗୋଟେ ବଡ଼ ଫ୍ୟାକ୍ଟର ଯଦି ଆମେ ଏସବୁକୁ ରୋକିବା ପାଇଁ ଚାହିଁବା। ନିଶ୍ଚିତ ଭାବରେ ବର୍ତ୍ତମାନ କ୍ଷେତ୍ରରେ ମେନ୍ ପାୱାର୍ର ଅଭାବ ଆପଣ ପରିଲକ୍ଷିତ କରନ୍ତି ନା ନାହିଁ ସାଇବର ସେଲ୍ ଆକ୍ଟିଭ ରହିବା କ୍ଷେତ୍ରରେ? ଯେମିତି ଆପଣ କହିଲେ ଟେକ୍ନୋଲୋଜିକାଲ ଅପଗ୍ରେଡେସନ୍ରେ ଆମେ ପଛୁଆ ରହିଛୁ, ଏବଂ ମେନ୍ ପାୱାର୍ର ମଧ୍ୟ ଅଭାବ ରହୁଛି। ଗାଁ ଗହଳିରେ ଲୋକଙ୍କୁ ସଚେତନ କରିବା ପାଇଁ ଯେଉଁ କଥା ଆପଣ କହୁଥିଲେ, ସ୍ୱାସ୍ଥ୍ୟକର୍ମୀମାନେ ଲୋକଙ୍କୁ ସଚେତନ କରିବେ ଯେ ଯେଉଁ ଆପ୍ ଆପଣଙ୍କୁ କେବଳ ଗଭର୍ଣ୍ଣମେଣ୍ଟ ତରଫରୁ କୁହାଯାଇଛି ସେଇ ଆପ୍ ମାଧ୍ୟମରେ ହିଁ ଆପଣ ରେଜିଷ୍ଟ୍ରେଟ୍ କରନ୍ତୁ, ତା ସହିତ ଅନ୍ୟ ଯାହା ମେସେଜ୍ ଆସୁଛି ତାକୁ ଆଭଏଡ୍ କରନ୍ତୁ। ଗାଁ ଗହଳିରେ ଲୋକଙ୍କୁ ବୁଝେଇବା ପାଇଁ ତ ଲୋକ ଆବଶ୍ୟକ ନା? ନିଶ୍ଚିତ ଭାବରେ ମୁଁ ତ ସେଇ ଜିନିଷ କହିବି, ମୁଁ ବିଗତ ଦିନରେ ବି ଆପଣଙ୍କୁ କହିଥିଲି ଯେ ଆଗକୁ ଯାଇକି ଆମର ସାଇବର କ୍ରାଇମ୍ ଏତେ ମାତ୍ରାରେ ବଢ଼ିଯିବ ଯେମିତି ଆଜିକା ଡେଟ୍ରେ ପ୍ରତି ଥାନାରେ ଗୋଟେ ହେଲ୍ପ ଡେସ୍କ ଦରକାର ଅଛି ମହିଳାମାନଙ୍କ ପାଇଁ, ଶିଶୁମାନଙ୍କ ପାଇଁ, ସେଇଭଳି ଗୋଟେ ସାଇବର ହେଲ୍ପ ଡେସ୍କ ଅଲୱେଜ୍ ଦରକାର, ପ୍ରତି ଥାନାରେ ଦରକାର ହେବ। ଆଗକୁ ଯାଇକି ପ୍ରତି ଥାନାରେ ଜଣେ ସାଇବର ଏକ୍ସପର୍ଟ ଆପଏଣ୍ଟ ହେବା ଦରକାର, ନହେଲେ
ଏସବୁ ଜିନିଷକୁ ପ୍ରତିହତ କରିବା ବହୁତ ଡିଫିକଲ୍ଟ ହେଇଯିବ। ଆଉ ଯେଉଁ ଯେଉଁ ଗାଁ ଗହଳିରେ ଯେଉଁ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଯେଉଁ NGOs ମାନେ କାମ କରୁଛନ୍ତି, ଯେମିତି ଆପଣ ଦେଖିଥିବେ ଯେତେ ବୁଲା କୁକୁର ବୁଲା ଗାଈ ଗୋରୁଙ୍କ ପାଇଁ ଯେମିତି ଆମେ ଫଣ୍ଡସ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଲା, ସେମିତି ସାଇବର କ୍ରାଇମକୁ ରୋକିବା ପାଇଁ ବିଭିନ୍ନ ଦିଗରୁ ଯଦି ଗଭର୍ଣ୍ଣମେଣ୍ଟ ସହାୟତା ମିଳିପାରିବ ଡେଫିନେଟଲି ଆମେ ସାଇବର କ୍ରାଇମକୁ ରୋକିବା ପାଇଁ ଆମେ ସହାୟତା ପାଇପାରିବା ବୋଲି ମୁଁ ଆଶା କରୁଛି। ଫେରି ବି ରୋଶନଙ୍କ ପାଖକୁ ରୋଶନ, ଯେଭଳି ଆମେ IT ଏକ୍ସପର୍ଟଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ତାଙ୍କର ଗୋଟେ ସଜେସନ୍ ରହିଥିଲା ଗାଁ ଗହଳିରେ ହେଲ୍ପ ଡେସ୍କ କରିବା ଦରକାର ସାଇବର କ୍ରାଇମକୁ ରୋକିବା ପାଇଁ। ଯେଉଁ ଲୋକମାନେ ସଚେତନ ନାହାନ୍ତି ସେମାନଙ୍କୁ ସଚେତନ କରାଯାଇପାରିବ, ଯେଉଁମାନେ ଦ୍ୱନ୍ଦ୍ୱରେ ଅଛନ୍ତି ତାଙ୍କ ପାଖକୁ ଆସିଲେ ବା ହେଲ୍ପ ଡେସ୍କ ପାଖକୁ ଆସିଲେ ସେମାନେ ସେ ଦ୍ୱନ୍ଦ୍ୱ ଦୂର କରିପାରିବେ। ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଯେହେତୁ ସବୁ ପ୍ରକାର ସଚେତନ ଦରକାର, କାରଣ ମୋବାଇଲ ତ କେବଳ ରାଜଧାନୀରେ ରହୁଥିବା ଲୋକ ୟୁଜ୍ କରୁନାହାନ୍ତି, ମୋବାଇଲ ଗାଁ ଗହଳିରେ ଯେଉଁମାନେ ରହୁଛନ୍ତି ସେମାନେ ବି ୟୁଜ୍ କରୁଛନ୍ତି। ତେଣୁ ତାଙ୍କ ପାଖକୁ ଯଦି ମେସେଜ୍ ଆସିବ ସେମାନେ କେମିତି ଭାବରେ ସଚେତନ ହେବେ, ସେମାନେ ତ ଜାଣିନଥିବେ ଏସବୁ ବିଷୟରେ। ତେଣୁ ସବୁ ଲୋକଙ୍କୁ ବର୍ତ୍ତମାନ ସଚେତନ କରିବାର ଆବଶ୍ୟକତା ଅଛି। ଏବଂ ଯେଉଁଭଳି ଭାବରେ ସେ କହୁଥିଲେ ଯେ ଟେଲିଭିଜନ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି ଯେ କେଉଁ ଆପ୍ ଦ୍ୱାରା ସେମାନେ ରେଜିଷ୍ଟ୍ରେସନ କରିବେ, କେଉଁ ୱେବସାଇଟ୍ ମାଧ୍ୟମରେ ସରକାରଙ୍କର ରହିଛି ସେଇ କେଉଁ ୱେବସାଇଟ୍ ମାଧ୍ୟମରେ ରେଜିଷ୍ଟ୍ରେସନ କରିବେ, ସେସବୁ ଜିନିଷ ଯେଉଁମାନେ ବି ଗାଁ ଗହଳିରେ ରହୁଛନ୍ତି, ଉପାନ୍ତ ଅଞ୍ଚଳରେ ରହୁଛନ୍ତି, ସେ ସବୁ ଲୋକଙ୍କୁ ଏହି ବିଷୟରେ ସଚେତନ କରିବାର ଆବଶ୍ୟକ ଅଛି। ମେସେଜ କେମିତି ଆସୁଛି, ମେସେଜରେ କ'ଣ ଲେଖାଯାଉଛି, ତାର ମୁଁ ଗୋଟେ ଉଦାହରଣ ଦେବାକୁ ଚାହିଁବି। ଦେଖନ୍ତୁ, ଏ ମେସେଜ ମୋତେ ମଧ୍ୟ ଆସିଛି ଯେଉଁଥିରେ ଲେଖା ହେଇଛି ରେଜିଷ୍ଟ୍ରେସନ ଫର ଭ୍ୟାକ୍ସିନ୍ ନାଓ ଫର୍ ପିପୁଲ 18 ଇୟର୍ସ ଏବୋଭ। ଆଉ ଏହା ମଧ୍ୟ ଲେଖା ହେଇଛି ଯେ ଡାଉନଲୋଡ୍ ଦିସ୍ ଲିଙ୍କ, ତଳେ ଲିଙ୍କ ରହିଛି। ଅର୍ଥାତ୍ ଏଭଳି ମେସେଜ ଆସିବ ଆପଣଙ୍କୁ ଅନ୍ନୋନ୍ ନମ୍ବର, ଉପରେ ନମ୍ବର ମଧ୍ୟ ଦେଖନ୍ତୁ ଅନ୍ନୋନ୍ ଅଛି, ମୋ କଣ୍ଟାକ୍ଟ ଲିଷ୍ଟରେ ଏ ନମ୍ବର ସେଭ୍ ନାହିଁ। ଅନ୍ନୋନ୍ ନମ୍ବରରୁ ଏଇ ମେସେଜ ଆସିଛି, 2 ଥର ଆସିଛି ଏଭଳି ମେସେଜ ଆସିବ ଆପଣଙ୍କ ପାଖକୁ, ଲିଙ୍କ ତଳେ ରହିବ। ଏ ଲିଙ୍କରେ ଯେତେବେଳେ ଆପଣ କ୍ଲିକ୍ କରିବେ ଆପ୍ଲିକେସନ୍ ଡାଉନଲୋଡ୍ କରିବା ପାଇଁ, ଭ୍ୟାକ୍ସିନ୍ ପାଇବା ପାଇଁ, ଲିଙ୍କରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କ ପୁରା ଫୋନ୍ ହ୍ୟାକ୍ ହେଇଯିବ, ଫୋନ୍ର ସମ୍ପୂର୍ଣ୍ଣ ତଥ୍ୟ ଚୋରି ହେଇଯିବ। ଗତଥର ଆମେ ଦେଖିଛେ ଯେତେବେଳେ ଲକଡାଉନ୍ ହେଇଥିଲା ଏଇ ଟାଇମ୍ରେ ମଧ୍ୟ ସାଇବର ଅପରାଧୀ ମାନେ ଆକ୍ଟିଭ ହେଇଯାଇଥିଲେ ଏବଂ ରାଜଧାନୀ ତଥା ଭୁବନେଶ୍ୱର ଆମେ ଯଦି ଦେଖିବା ଓଡ଼ିଶାର ବିଭିନ୍ନ ସ୍ଥାନରୁ ଲୋକଙ୍କର ଆକାଉଣ୍ଟରୁ ଟଙ୍କା ଖାଲି ହେଇଯିବାର ଖବର ଆସିଥିଲା। ସ୍ଥିତି ଏଭଳି ହେଇଥିଲା ଯେ ଭୁବନେଶ୍ୱର DCP ଅଫିସରେ ଗୋଟେ ସାଇବର ସେଲ୍ ଖୋଲିବାକୁ ପୋଲିସ ବାଧ୍ୟ ହୋଇଥିଲା, ଯେଉଁଥିରେ ଲୋକଙ୍କ ପାଇଁ ଅଭିଯୋଗ ରଖିବ। ତେଣୁ ବର୍ତ୍ତମାନ ମଧ୍ୟ ଆମେ ଯଦି ଦେଖିବା ଲକଡାଉନ୍ ପୂର୍ବରୁ DCP ସତର୍କ କରିସାରିଛନ୍ତି ଯେ ସାଇବର ଅପରାଧୀ ମାନେ ଆକ୍ଟିଭ ଅଛନ୍ତି ଏବଂ ଲୋକ ସତର୍କ ରୁହନ୍ତୁ, ଲୋକ ସଚେତନ ରୁହନ୍ତୁ, ସାଇବର କ୍ରାଇମ କେମିତି ହେଉଛି, କେମିତି ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଖାଲି ହେଇଯାଉଛି, ସେ ସବୁ ବିଷୟରେ ଲୋକ ଜାଣନ୍ତୁ। ନହେଲେ ଯଦି ସଚେତନ ହେଇନଥିବେ ଏଭଳି ଲିଙ୍କ ଆସିବ, ଲିଙ୍କରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କ ତଥ୍ୟ ଚୋରି ହେଇଯିବ, ତଥ୍ୟକୁ ନେଇ ଆପଣ ବ୍ଲାକମେଲର ମଧ୍ୟ ଶିକାର ହେଇପାରନ୍ତି ଏବଂ ଯଦି ଟଙ୍କା ଗାଏବ ହେଇଯିବ ତାହେଲେ ଆପଣ ହଇରାଣରେ ମଧ୍ୟ ପଡ଼ିପାରନ୍ତି। ନିଶ୍ଚୟ, ଗୋଟେ ପକ୍ଷରେ ସଂକ୍ରମଣ ବଢ଼ି ଚାଲିଛି, ଅପର ପକ୍ଷରେ ଏ ସଙ୍କଟ ସମୟରେ ଯେତେବେଳେ ସାଇବର ଠକମାନେ ଆକ୍ଟିଭ ହେଉଛନ୍ତି ସେମାନଙ୍କ ଉପରେ ନିୟନ୍ତ୍ରଣ ଲଗାଇବାର ମଧ୍ୟ ଆବଶ୍ୟକତା ରହୁଛି। ନିଶ୍ଚିତ ଭାବରେ ଦେଖନ୍ତୁ ସ୍ମୃତିଲଗ୍ନା, ବର୍ତ୍ତମାନ ତ ସାଇବର ଅପରାଧୀଙ୍କ ଉପରେ ନିୟନ୍ତ୍ରଣ ଲଗାଇବାର ଆବଶ୍ୟକତା ରହୁଛି, କିନ୍ତୁ ବଡ଼ କଥା ହେଉଛି ପୋଲିସ ପାଖରେ ଏତିକି ମେନ୍ ପାୱାର ନାହିଁ ଯେ ସେମାନେ ସାଇବର ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିବେ। କିଛିଦିନ ତଳେ ଖବର ଆସିଥିଲା ଯେ ସୁନ୍ଦରଗଡ଼ ପୋଲିସ ଝାଡ଼ଖଣ୍ଡର 4 ଜଣ ସାଇବର ଅଭିଯୁକ୍ତ ଯେଉଁମାନେ ସାଇବର କ୍ରାଇମରେ ଲିପ୍ତ ଅଛନ୍ତି ତାଙ୍କୁ ଗିରଫ କରିପାରିଥିଲା, କିନ୍ତୁ ସେତେବେଳେ ମଧ୍ୟ ପ୍ରଶ୍ନ ଉଠିଥିଲା ଯେ ଯଦି ସୁନ୍ଦରଗଡ଼ ପୋଲିସ ପାରୁଛି ତାହେଲେ କମିଶନରେଟ୍ ପୋଲିସ କାହିଁକି ପାରୁନି, କାରଣ ଅଧିକରୁ ଅଧିକ ଯେଉଁ ସାଇବର କ୍ରାଇମ ହେଉଛି ଭୁବନେଶ୍ୱରରେ ଆସୁଛି। ଗତବର୍ଷ ଆମେ ଦେଖିଛେ ନ୍ୟାସନାଲ ମିଡ଼ିଆରେ ଏହା ମଧ୍ୟ ଆସିଥିଲା ଯେ ଜମତାରା ଗ୍ୟାଙ୍ଗ, ଝାଡ଼ଖଣ୍ଡର ଜମତାରା ଗ୍ୟାଙ୍ଗ ଯେଉଁମାନେ ମୁଖ୍ୟତଃ ସାରା ଦେଶରେ ସାଇବର ଅପରାଧ ଘଟାଇଥାନ୍ତି, ତାର ଗୋଟିଏ ଟିମ୍ ଭୁବନେଶ୍ୱରରେ ମଧ୍ୟ ଆକ୍ଟିଭ ଅଛି, ଭୁବନେଶ୍ୱରରୁ ସେମାନେ ଅପରେଟ୍ କରୁଛନ୍ତି ବୋଲି ଜାତୀୟ ଗଣମାଧ୍ୟମ ସୋର୍ସରୁ ଖବର ଆସିଥିଲା। ତେଣୁ ସେ ଉପରେ ପୋଲିସ ତଦନ୍ତ କରିବା ଦରକାର, ବାସ୍ତବିକରେ କେଉଁମାନେ ଏହି ଗ୍ରୁପରେ ସାମିଲ ଅଛନ୍ତି, କାରଣ ଅଧିକାଂଶ ସମୟରେ ଆମେ ଦେଖିଛୁ ଲୋକାଲ ଗ୍ରୁପର ମଧ୍ୟ କିଛି ପିଲା ଇନଭଲ୍ଭ ରହୁଛନ୍ତି ଏହି ସାଇବର ଅପରାଧରେ ଏବଂ ଅଧିକାଂଶ ସମୟରେ ଲୁଟ୍ ଓଡ଼ିଶା ବାହାରୁ ଯେଉଁମାନେ ବି ଜମତାରା ଗ୍ୟାଙ୍ଗର ମେମ୍ବର ଅଛନ୍ତି ସେମାନେ କରିଥାନ୍ତି। ବାସ୍ତବିକରେ କେଉଁମାନେ ଇନଭଲ୍ଭମେଣ୍ଟ ରହୁଛି, ଡାର୍କ ସାଇଡ୍ ଦ୍ୱାରା ଏହାର ତଥ୍ୟ ଚୋରି କରାଯାଉଛି କି, ସେ ସବୁ ଉପରେ ନଜର ରଖିବା ଦରକାର ଏବଂ ଅଧିକ ମେନ୍ ପାୱାର ଦରକାର। ବିଶେଷ କରି ଯେଉଁ କଥା ସାଇବର ଏକ୍ସପର୍ଟ କହୁଥିଲେ, କେବଳ ଗୋଟିଏ ଥାନାରେ ସାଇବର ସେଲ୍ ଖୋଲିଦେଲେ ହେବନି, ବିଭିନ୍ନ ଥାନାରେ ସାଇବର ସେଲ୍ ଖୋଲିବା ଦରକାର। ସେହି ସେଲ୍ ଗୁଡ଼ିକ ସାଇବର ଏକ୍ସପର୍ଟ ଯେଉଁମାନେ ରହିଛନ୍ତି ତାଙ୍କ ସହିତ କନେକ୍ଟିଭିଟି ରହିବା ଦରକାର, ଯାହାଫଳରେ ଯେଉଁମାନଙ୍କର ବି ଟଙ୍କା ଗାଏବ ହେଉଛି ତାକୁ ରୋକାଯାଇପାରିବ ଏବଂ ବିଶେଷ କରି ଯଦି ଟ୍ରେଣ୍ଡ ପୋଲିସ ଅଫିସର ଯେଉଁମାନେ ବି ସାଇବର ସେଲ୍ ସହିତ
ଜଡ଼ିତ ଥିବେ, ଠିକ୍ ଭାବରେ କେମିତି ସାଇବର କ୍ରାଇମ୍ ହେଉଛି ତା ଉପରେ ଅପଡେଟ୍ ଥିବେ, ତେବେ ସେମାନେ ମଧ୍ୟ ଯେଉଁ ପ୍ରକୃତ ଅଭିଯୁକ୍ତ ରହିଛି ସେହି ପାଖରେ ପହଞ୍ଚି ପାରିବେ। ତେଣୁ ତା ପାଇଁ ଉତ୍ତମ ଟେକ୍ନୋଲୋଜି ମଧ୍ୟ ଦରକାର ଏବଂ ଅପଗ୍ରେଡେସନ ଟେକ୍ନୋଲୋଜି ଦରକାର। ଆପଣଙ୍କ ପାଖକୁ ଆଇଟି ଏକ୍ସପର୍ଟଙ୍କ ପାଖକୁ ପୁଣି ଥରେ ଫେରିବେ ଶ୍ରୀଯୁକ୍ତ ସେଠୀ। ଯେଉଁ କଥା ରୋଶନ କହୁଥିଲେ ଆମ ରିପୋର୍ଟର, ଆପଣ ଶୁଣିଥିଲେ ଯେ ସୁନ୍ଦରଗଡ଼ରେ ଯଦି ସାଇବର କ୍ଷେତ୍ରରେ ପୋଲିସକୁ ସଫଳତା ମିଳିପାରୁଛି ଏବଂ ଝାଡ଼ଖଣ୍ଡରେ ଗୋଟିଏ ବଡ଼ ଗ୍ୟାଙ୍ଗ ସାଇବରର ଆକ୍ଟିଭ ରହିଛି ଯାହା ଜାତୀୟ ରିପୋର୍ଟ କହୁଛି, ଭୁବନେଶ୍ୱରରେ ତାର ଗୋଟିଏ ଟିମ୍ ମଧ୍ୟ ରହିଛନ୍ତି, ବିଶେଷ ଭାବରେ ଯଦି ଦେଖିବା କଟକ ଭୁବନେଶ୍ୱରରେ ସାଇବର ଠକଙ୍କର ସଂଖ୍ୟା ବଢ଼ି ଚାଲିଛି, ଆପଣ କାର୍ଯ୍ୟାନୁଷ୍ଠାନର ରେଟ୍କୁ କେମିତି ଦେଖନ୍ତି? ଦେଖନ୍ତୁ, ସୁନ୍ଦରଗଡ଼ରେ ଯେଉଁ କେସ୍ଟି ହେରିଛି ବା ସେଥିରେ ଯେଉଁ ଦେଖନ୍ତୁ ସାଇବର କ୍ରାଇମ୍ ଯେତେବେଳେ କରାଯାଏ ଡିଫରେଣ୍ଟ ଡିଫରେଣ୍ଟ ଲେବୁଲ ଅଫ୍ ସେଗମେଣ୍ଟ ଥାଏ। କିଛି କିଛି ଲୋକ ଥାନ୍ତି ଆଇପି ଯେଉଁ ଆମର କୁହାଯାଏ ଯେ ଇଣ୍ଟରନେଟ୍ କନେକ୍ସନର ମୂଳ ତତ୍ତ୍ୱ ହେଉଛି ଇଣ୍ଟରନେଟ୍ ପ୍ରୋଟୋକଲ। କିଛି କିଛି ଜାଗାରେ ଯେଉଁ ଯେଉଁ ସାଇବର କ୍ରିମିନାଲ୍ସ ମାନେ କ୍ରାଇମ୍ କରନ୍ତି କେତେଜଣ ପୁରା ଏକ୍ସପର୍ଟାଇଜ୍ ଥାନ୍ତି, ଆଉ କେତେ କେତେ ଲୋକ ଅନଏକ୍ସପର୍ଟାଇଜ୍ ଓନ୍ଲି ଖାଲି ମେଥଡୋଲୋଜି ଜାଣିଥାନ୍ତି। ତ ଆମେ ଯଦି କହିବା ଯେ ଯେଉଁ ସୁନ୍ଦରଗଡ଼ରେ ଯେଉଁ ଜିନିଷଟି ଧରା ହେଇଥିଲା ସେଥିରେ ଆମେ କହିବା ସେମାନେ ଆଇପି ଆଇପିକୁ ହାଇଡ୍ କରିନଥିଲେ ବା ମାସ୍କ ବି କରିନଥିଲେ ବା ମାସ୍କ ଚୋରା ହେଇନଥିଲା। ତ ସେଇ ଜାଗାରେ ଆମେ କହିପାରିବାନି ଯେ ସୁନ୍ଦରଗଡ଼ ଧରିଛନ୍ତି ତାଙ୍କୁ ଆମେ ଧନ୍ୟବାଦ ଦେବା, କିନ୍ତୁ ସବୁ ଚୋରି ଏକା ପ୍ରକାର ନୁହଁ କି ସବୁ ଚୋର ଏକା ପ୍ରକାର ନୁହେଁ। ତ ଯେଉଁ ଯେଉଁ ଟେକ୍ନୋଲୋଜିରେ ୟୁଜ୍ ହେଉଛି, ଯେଉଁ ଯେଉଁ ମେଥଡୋଲୋଜିରେ ୟୁଜ୍ ଚୋରି କରାଯାଉଛି ବା ସାଇବର କ୍ରାଇମ୍ ହେଉଛି, ସବୁକୁ ଆମେ ସମାନ ନଜରରେ ଦେଖିପାରିବାନି। ଏମିତି କହିବାନି ଯେ ଆମର ଯେଉଁ ଆମର କମିଶନରେଟ୍ ପୋଲିସ ସେତେ ଅନ୍ ଟେକ୍ନୋଲୋଜି ଓରିଏଣ୍ଟେଡ୍ ଅଛି, ବଟ୍ ଆମେ ଏଇଟା କହିପାରିବା ଯେ କିନ୍ତୁ ଆପଣ ତ କହିଲେ ଯେ ମେନ୍ ପାୱାର ଅଭାବ ଅଛି, ଟେକ୍ନୋଲୋଜିକାଲ ଅପଗ୍ରେଡେସନର ଅଭାବ ଅଛି, ଯେଉଁଥିପାଇଁ ନିୟନ୍ତ୍ରଣ କରାଯାଇ ପାରୁନାହିଁ। ଆମେ ଯଦି ରେଟ୍ ଦେଖିବା ପୂର୍ବ ଅପେକ୍ଷା ବର୍ତ୍ତମାନ ମଧ୍ୟ ସାଇବର ଠକଙ୍କ ସଂଖ୍ୟା ବଢ଼ି ଚାଲିଛି, କିନ୍ତୁ ଯେଉଁ ମାତ୍ରାରେ ଠକେଇର ଶିକାର ହୋଇଛନ୍ତି ଲୋକମାନେ ପରବର୍ତ୍ତୀ ସମୟରେ ସେହି ମାତ୍ରାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଅନେକ କ୍ଷେତ୍ରରେ ଦେଖିବାକୁ ମିଳିଛି ଲୋକାଲ ପିଲାମାନେ ମଧ୍ୟ ଇନଭଲ୍ଭ ରହୁଛନ୍ତି, କେତେ ଜଣଙ୍କୁ ଗିରଫ କରାଯାଉଛି, କେତେ ଥର ରୁଟ୍ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚେଷ୍ଟା କରାଯାଉଛି। ନିଶ୍ଚିତ, ଦେଖନ୍ତୁ ଏଠି ଗୋଟେ ମୁଁ କହିବି ସ୍ପେଶାଲ ଟିମ୍ ଯୋଉ ଆମର ସାଇବର ସେଲ୍ ରହିବା କଥା ଯେମିତି ଆମ କଟକରେ ଅଛି, ସ୍ପେଶାଲ ଟିମ୍ ଗୋଟେ କାମ କରିବା ଦରକାର ସାଇବର ସେଲ୍ ପାଇଁ, ଆଉ ଭୁବନେଶ୍ୱର କଟକ ପାଇଁ ସ୍ପେଶାଲି ଜଣେ ସାଇବର ଏକ୍ସପର୍ଟ 2-3 ଜଣ ଆପଏଣ୍ଟ କରି ପୋଲିସ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ତା ସହିତ ଯୋଉ ଅପଗ୍ରେଡେଡ୍ ଟେକ୍ନୋଲୋଜିସ୍ ମଧ୍ୟ ତାକୁ ଇନଭଲ୍ଭ କରିବା ଉଚିତ, କାରଣ ସାଇବର କ୍ରିମିନାଲ୍ ସେମିତି ନୁହନ୍ତି କି ଚୋରଙ୍କୁ ଧରି ହେବନି। ତ ଚୋରଙ୍କୁ ଧରିବା ପାଇଁ ହେଲେ ଆମ ପାଖରେ ଟେକ୍ନୋଲୋଜି ସହିତ ଯେମିତି ଆପଣ କହିପାରିବେ 512 ବ୍ୟାଣ୍ଡୱିଡ୍ଥ ହେଲା ଆମକୁ ଦରକାର ରିଅଲ୍ ଟାଇମ୍ ଆକ୍ସେସମେଣ୍ଟ। ତ ରିଅଲ୍ ଟାଇମ୍ ଆକ୍ସେସ ହେଲେ ଆମେ ଫାଇଣ୍ଡ ଆଉଟ୍ କରିପାରିବା, ୟା ଫିର୍ ଆମେ ଯଦି ଫେସବୁକ୍ ୟା ଟ୍ୱିଟର କୌଣସି କମ୍ପାନୀକୁ ଆମେ ଯେତେବେଳେ କୌଣସି ଡାଟା ମାଗିବା ସେମାନେ ବି ସେତିକି ଫାଷ୍ଟର ରେଟ୍ରେ ଆମକୁ ଡାଟା ପ୍ରୋଭାଇଡ୍ କରିପାରିବା ଦରକାର, ଆମ ପାଖରେ ରିଅଲ୍ ଟାଇମ୍ ଆକ୍ସେସ ରହିବା ଦରକାର। କୋଉଠି ଅଭାବ ରହୁଛି ଯଦି ଆପଣ କହୁଛନ୍ତି ଡିଭାଇସେସର ଆବଶ୍ୟକତା ରହିଛି, ଟେକ୍ନିକାଲି ଆମକୁ ସାଉଣ୍ଡ ହେବାକୁ ପଡ଼ିବ, ଆମକୁ ଅପଗ୍ରେଡେସନ କରିବାକୁ ପଡ଼ିବ, ମେନ୍ ପାୱାରର ଅଭାବ ରହିଛି, ଏତେ ସବୁ ଅଭାବ ଭିତରେ ଆମେ ସାଇବର ଠକଙ୍କୁ ମୁକାବିଲା କରିବା କେମିତି ବା ଏ ଚ୍ୟାଲେଞ୍ଜକୁ ଆମେ ବର୍ତ୍ତମାନ ସମୟରେ ଗ୍ରହଣ କରିବା କେମିତି? ଦେଖନ୍ତୁ, ଏସବୁ ଭିତରେ ମୁଁ ତ କହିପାରିବି ଯେ ସିଷ୍ଟମ ଯୋଉ ଆମର ଗଭର୍ଣ୍ଣମେଣ୍ଟ ସିଷ୍ଟମ ଅଛି ସେମାନେ ବୁଝିବା ଦରକାର ଯେ ଆମର ସୋସାଇଟିର ଏବେ ନିଡ୍ ବଢ଼ିଯାଇଛି ଅନ୍ ଦ ସାଇବର ସେଗମେଣ୍ଟ, ଆଉ ତା ଉପରେ ଗଭର୍ଣ୍ଣମେଣ୍ଟ ଆକ୍ସନ ନେବା ଉଚିତ। ତା ସହିତ ଯଦି ବି ସେମିତି ଅସୁବିଧା ଫିସ୍ କରୁଛନ୍ତି ବା ସାଇବର ରେଟ୍ସ ବଢ଼ୁଛି, ଗଭର୍ଣ୍ଣମେଣ୍ଟକୁ ସାଇବର ଏକ୍ସପର୍ଟସ୍ ମାନଙ୍କୁ ହାୟର କରି ବା ବାହାର ସାଇବର ଏକ୍ସପର୍ଟସ୍ ମାନଙ୍କୁ ହାୟର କରିବା ଉଚିତ ବା କମ୍ପାନୀସ୍ ମାନଙ୍କ ସହିତ କୋଡିନେଟ୍ କରିବା ଉଚିତ। ତା ସହିତ ଯେଉଁ ନୂଆ ନୂଆ ଟୁଲ୍ସ ଅଛି, ସଫ୍ଟୱେୟାର୍ସ ଅଛି, ତାକୁ ଆଭେଲ୍ କରାଇବା ଉଚିତ, ଯେଉଁଥିପାଇଁ କି ଯେଉଁ ସାଇବର ରେଟ୍କୁ ଆମେ କମେଇ ପାରିବା। ଆଉ ତା ମୂଳ ଜିନିଷ ଯେ ହଁ, ଆୱାରନେସ୍ ବି ଆମକୁ ଗୋଟେ ବଡ଼ ଫ୍ୟାକ୍ଟର ରହୁଛି, ଯେମିତି ଆମର ଦେଖିଥିବେ ବିଗତ ଦିନରେ ବହୁତ ସାରା ଆୱାରନେସ୍ ପ୍ରୋଗ୍ରାମ କରାଯାଏ, ନିଶ୍ଚିତ ଭାବରେ ଆୱାରନେସ୍ ପ୍ରୋଗ୍ରାମ ଅଧିକରୁ ଅଧିକ କରିବା, ଲୋକଙ୍କୁ ସଚେତନ କରିବା, ତାଠୁ ସବୁଠୁ ବଡ଼ କଥା ହେଉଛି କିଭଳି ମେନ୍ ପାୱାର ସହିତ ଟେକ୍ନୋଲୋଜିକାଲ ଆମେ ସାଉଣ୍ଡ ହେଇପାରିବା, ଟେକ୍ନୋଲୋଜିକାଲ ଅପଗ୍ରେଡେସନର ଆବଶ୍ୟକତା ରହିଛି ଯାହା ରାଜ୍ୟ ସରକାର ଆନ୍ତରିକତା ପ୍ରତିପୋଷଣ କରିବା ଦରକାର। ଏବଂ ବର୍ତ୍ତମାନ ସମୟରେ ସାଇବର ଠକଙ୍କ ସଂଖ୍ୟା ବଢ଼ି ଚାଲିଛି, ଯଦି ଏହାର ମୁକାବିଲା କରିବାର ଅଛି ସେହି ହିସାବରେ ଆନ୍ତରିକତା ଦେଖାଇଲେ, ସେହି ହିସାବରେ ମେନ୍ ପାୱାର ରଖିଲେ ଏସବୁକୁ ବର୍ତ୍ତମାନ ସମୟରେ ରୋକାଯାଇପାରିବ, ନହେଲେ ଆଗକୁ ବହୁତ ବିଳମ୍ବ ହୋଇଯିବ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଆଇଟି ଏକ୍ସପର୍ଟ ରହିଥିଲେ ଏବଂ ଆମ ସହିତ ରୋଶନ ମଧ୍ୟ ରିପୋର୍ଟର ରହିଥିଲେ ଯିଏ ଅଧିକ ଅପଡେଟ୍ କରୁଥିଲେ। ସମୟ ହେଉଛି ଅର୍ଗସ୍, ବିଗ୍ ବ୍ରେକିଂକୁ ଏଠି ରଖିବା, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।